ଦିନରେ କ'ଣ ପ୍ରସ୍ତୁତ କରିବେ ଭାବୁଛନ୍ତି କି? ପିଲାଙ୍କୁ ଟିଫିନ୍ ବକ୍ସରେ କ'ଣ ଦେବେ କ'ଣ ଦେବେନି ତାହା ଭାବୁଛନ୍ତି କି? ତାହେଲେ ଏଇ ଆଳୁ କ୍ୟାପ୍ସିକମ୍ ରେସିପିକୁ ଥରେ ପ୍ରସ୍ତୁତ କରନ୍ତୁ। ଦେଖିବେ ପିଲାଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ ଆଉ ରାତିରେ ଡିନରରେ ମଧ୍ୟ ଖାଇପାରିବେ। ଆଉ ଏଇ ଆଳୁ କ୍ୟାପ୍ସିକମ୍ ରେସିପିଟି ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇପାରିବ। ଏମିତି ତ ଆମକୁ ପିଲାମାନଙ୍କୁ ଆଳୁ ବହୁତ ଭଲ ଲାଗେ। ଆଳୁର ଏଇ କ୍ୟାପ୍ସିକମ୍ ରେସିପିକୁ ପିଲାମାନଙ୍କୁ କରିକି ଥରେ ଦିଅନ୍ତୁ, ଦେଖିବେ ପିଲାମାନେ ବାରମ୍ବାର ତାକୁ ହିଁ ମାଗିବେ। ନମସ୍କାର, ମମତା କିଚେନ୍ ୱିଣ୍ଡୋଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠି 2ଟା କ୍ୟାପ୍ସିକମ୍, 2ଟା ବିଲାତି ଆଉ 4ଟା ଖଣ୍ଡେ ଆଳୁ ନେଇଛି। ଯେହେତୁ ଆଳୁ ମୋର ଟିକେ ଛୋଟ ସାଇଜ୍ର, ତେଣୁ ମୁଁ 4ଟା ନେଇଛି। ଆପଣ ଆଳୁ କ୍ୟାପ୍ସିକମ୍ ପରିମାଣ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ କ୍ୟାପ୍ସିକମ୍କୁ କାଟି ନେବା। ମୁଁ କ୍ୟାପ୍ସିକମ୍ର ଭିତର ମଞ୍ଜିକୁ କାଢ଼ିକି ତାକୁ ଏଇଭଳି ଭାବେ ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ସେଭଳି ବିଲାତିକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଆଳୁକୁ ମୁଁ ଆଗରୁ ଟିକେ ଚୋପା ଛଡ଼େଇ ଦେଇଛି। ଏବେ ଆଳୁକୁ ମଧ୍ୟ ସେଭଳି ଛୋଟ ଛୋଟ କରି କାଟିଦେବା। ଆଳୁଟା ଯେହେତୁ ଟିକେ ଟାଣ ପରିବା, ତେଣୁ ଟିକେ ଛୋଟ ଛୋଟ କରି କାଟି ନେବେ। ଏଠି ଆମର ସବୁ ପରିବା ଗୁଡ଼ାକ କଟା ହେଇଗଲାଣି। ଏବେ ଚାଲନ୍ତୁ କରେଇଟେ ବସାଇ ନେବା। କରେଇରେ ଏଠି 2 ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ବର୍ତ୍ତମାନ ତାତିଗଲାଣି। ମୁଁ ଏଠି ସୋରିଷ ତେଲରେ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଏବେ ଟିକେ ହେଙ୍ଗୁ ଦେଇଦେଲି। ଜିରା ଆଉ ହେଙ୍ଗୁ ଦେଇକି ଟିକେ ଏପଟ ସେପଟ କରିଦେଲା ପରେ ଆମେ ଏବେ ସେଥିରେ ରସୁଣ ଦେଇଦେବା। ମୁଁ ରସୁଣକୁ ଆଗରୁ ଛୋଟ ଛୋଟ କରି କାଟି ନେଇଛି। ଏବେ ସେ ରସୁଣ କଟାକୁ ଏବେ ଏଥିରେ ଦେଇଦେବା ଆଉ ରସୁଣଟାକୁ ଟିକେ ଭାଜି ନେବା, ଯେମିତି ରସୁଣର ଆମର କଞ୍ଚା ଅଂଶ ମରିଯିବ। ଏଠି ଆମର ରସୁଣଟା ଟିକେ ଭଜା ହେଇଗଲାଣି। ତାପରେ ଆମେ ଏଠି କିଛି ପିଆଜକୁ, ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଏବେ ଏଥିରେ ଦେଇଦେଲି। ଏବେ ପିଆଜଟାକୁ ଭଲସେ ଭାଜି ନେବା। ଏଠି ଦେଖନ୍ତୁ ଆମର ପିଆଜର ବର୍ତ୍ତମାନ କଲର୍ ଚେଞ୍ଜ ହେଇ ଆସିଲାଣି। ଏଠି କିଛି ଗୋଟେ ଛୋଟିଆ ଅଦାକୁ ଟିକି ଟିକି କରି କାଟିଥିଲି ଆଉ 2ଟା କଞ୍ଚା ଲଙ୍କାକୁ ଟିକି ଟିକି କାଟିଥିଲି, ତାକୁ ଏବେ ଏଥିରେ ଦେଇଦେଲି। ଏବେ ତାକୁ ଟିକେ ବି ଭାଜି ନେବା। ତାପରେ ଏଠି ଆମେ କ୍ୟାପ୍ସିକମ୍ଟାକୁ ଦେଇଦେବା। କ୍ୟାପ୍ସିକମ୍ଟାକୁ ଆମେ 2-3 ମିନିଟ୍ ପାଇଁ ଭାଜିବା। ବେଶୀ ଭାଜିବାନି, ବେଶୀ ଭାଜିଲେ କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ ମରିଯିବ। ତେଣୁ 2-3 ମିନିଟ୍ ପାଇଁ ହିଁ ଭାଜିବା। ଏବେ ଚାଲନ୍ତୁ ସେଇ ଭିତରେ ଗୋଟେ ମସଲା ରେଡ଼ି କରିଦେବା। ମସଲାରେ ମୁଁ ଏଠି ଅଧା ଚାମଚ ହଳଦୀ ପାଉଡ଼ର ଦେଲି, 1 ଚାମଚ କାଶ୍ମୀର ରେଡ଼୍ ଚିଲି ଦେଲି, ଅଧା ଚାମଚ ମୁଁ ଧନିଆ ପାଉଡ଼ର ଦେବି, ଆଉ ଅଧା ଚାମଚ ଏଠି କରି ପାଉଡ଼ର ଦେଲି, ଆଉ 1/4 ଟିସ୍ପୁନ୍ ମୁଁ ଏଠି ଆମଚୁର ପାଉଡ଼ର ଦେଲି। ଆଉ ଏବେ ଟିକେ ଲୁଣ ଦେଇଦେବା। ତାପରେ ତାକୁ ଭଲସେ ଗୋଳେଇ ନେବା ମସଲାଟାକୁ। ତାପରେ ଏଠି ଏବେ କ୍ୟାପ୍ସିକମ୍ଟା ଭଜା ହେଇଗଲାଣି। ମୁଁ ଏଠି ଆଳୁ ଦେଇଦେଉଛି। ଆଳୁଟା ମୁଁ ଗୋଟେ ଫୁଟା ନେଇ ଆସିଛି କରେଇରେ ବସେଇକି, ଆଉ ଗୋଟେ କରେଇରେ ବସେଇକି, କାରଣ ଆଳୁଟା ଯେହେତୁ ଟାଣ ପରିବା ସିଝିବାକୁ ଟାଇମ୍ ଲାଗିବ, ତେଣୁ ଗୋଟେ ଫୁଟା ନେଇ ଆସିଥିଲି ଆଳୁଟାକୁ। ଏବେ ସେ ଆଳୁକୁ ଟିକେ ଭାଜିଦେଲି। ତାପରେ ଏଠି ବିଲାତି ଏବେ ପକାଇଦେବା। ବିଲାତିକୁ ଦେଇକି ମଧ୍ୟ ଭାଜି ନେବା। ଏଠି ଆଳୁ ବିଲାତି ଆମେ ଭଲସେ ଭାଜି ହେଇଗଲାଣି। ଏଠି ଯେଉଁ ମସଲାଟା ରେଡ଼ି କରିଥିଲେ ତାକୁ ଏବେ ଏଥିରେ ଦେଇଦେବା। ତାପରେ ମସଲାଟାକୁ ଏପଟ ସେପଟ କରିନେବା। ମସଲାକୁ ଏପଟ ସେପଟ 2-3 ମିନିଟ୍ କଷିଦେଲା ପରେ ଆମେ ବର୍ତ୍ତମାନ ଏକୁ କଭର୍ କରିନେବା। 5-7 ମିନିଟ୍ ଏକୁ କୁକ୍ କରିବା। 5-7 ମିନିଟ୍ ପରେ ଦେଖନ୍ତୁ ମୁଁ ଟିକେ ମଝିରେ ତଳ ଲାଗିଯିବ ବୋଲି ଟିକେ ପାଣି ଛିଞ୍ଚି ଦେଇଥିଲି। ଏବେ ଦେଖନ୍ତୁ ଆମର ଆଳୁ କ୍ୟାପ୍ସିକମ୍ ରେସିପି ରେଡ଼ି ହେଇଗଲାଣି। ମଝିରେ ଲାଗିଯିବ କାଳେ, ତେଣୁ ମଝିରେ ଟିକେ ଖୋଲିକି ଟିକେ ପାଣି ଛିଞ୍ଚି ଦେବେ, କିମ୍ବା ସେମିତି ଟିକେ ଫ୍ଲେମ୍କୁ ପୁରା ଲୋ କରିଦେବେ। ଏବେ ଆମ ଆଳୁ କ୍ୟାପ୍ସିକମ୍ ରେଡ଼ି ହେଇଗଲା। ମୁଁ ଏଠି ଟିକେ ନାକୁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଏବେ ପକାଇଦେଲି। ଆଉ ତାକୁ ଟିକେ ଭଲସେ ଗୋଳେଇ ନେଲେ ଏବେ ଆମର ଆଳୁ କ୍ୟାପ୍ସିକମ୍ ରେସିପି ପ୍ରସ୍ତୁତ ହେଲା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଥ୍ୟାଙ୍କ ୟୁ, ଧନ୍ୟବାଦ। କିପ୍ ୱାଚିଂ।